ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ବନେଇବା ବଉଳ ଅମାବାସ୍ୟା ଉପଲକ୍ଷେ କ୍ଷୀର ଗଇଁଠା। ଗଇଁଠା କରିକିରି ଶ୍ରୀ ଜଗନ୍ନାଥଙ୍କଟେ ଭୋଗ ଲାଗିବ। ଏଥିରେ ବଉଳରେ ପୂଜା ହେବ, ଘରେ ବି ପୂଜା ହେବ। ଘରେଷ୍ଟ ଚାରିଆଡ଼େ ଲକ୍ଷ୍ମୀ ନାରାୟଣ ସମସ୍ତଙ୍କଠେ ବଉଳ ପକେଇକିରି ବଉଳକୁ ଧରି ପୂଜା କରିବାର। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିବ। ଏଥିପାଇଁ 1 କପ୍ ଚାଉଳ 2 ଘଣ୍ଟା ପାଇଁ ପାଣିରେ ଧୁଆ ଧୁଇ କରି ବତୁରେଇ ଦେବା। ଚାଉଳ ବତୁରେଇ ଗଲାଣି, ଧୁଆ ଧୁଇ କରି ବାଟିବା। ପିଠଉଟିକୁ ଚିକଣ କରି ବାଟିବା। କଡ଼େଇ ବସେଇକିରି ଘିଅ ଚାମଚେ ପକେଇବା। ସେଥିରେ କ୍ଷୀର 2 କପ୍, ପାଣି କପେ ଦେଇକିରି ଲୁଣ ଟିକେ ପକେଇବା। ସେଥିରେ ଚାଉଳ ବଟାଟାକୁ ଜନ୍ତିବା। କ୍ଷୀର ପାଣି ଫୁଟିଗଲେ ସେଥିରେ ଚାଉଳ ବଟାଟାକୁ ଘାଣ୍ଟିବା। ଜନ୍ତୁଣୀର ପାଣି ମରିଗଲେ ତାକୁ ବନ୍ଦ କରି ଥଣ୍ଡା କରିବା। ଏଇଥର ଜନ୍ତୁଣୀଟା ମୁଁ କ୍ଷୀରରେ ଗୋଳିଛି, ଆଉ ଚ୍ୟାନେଲରେ ପଡ଼ିଛି ଅଟକାଳି ମୁଁ ପାଣିରେ ଜନ୍ତିଥିଲି, ଘିଅ ଲୁଣ ପକେଇ ପାଣି। ଜନ୍ତୁଣୀଟି ହେଇସାରିଲା ପରେ ପ୍ଲେଟକୁ ଢାଳିକିରି ଯାହାକୁ ଯେମିତି ସୁବିଧା, କ୍ଷୀର ହାତ ହେବ, ଘିଅ ହାତ, ନହେଲେ ପାଣି ହାତ ହେଇ ହେଇକିରି ଗୋଲାକାର ନହେଲେ ଲମ୍ବା ଲମ୍ବା ଗୁଳା ବନେଇବ। ଏଇଥର ମୁଁ ଲମ୍ବା ଲମ୍ବା ବନେଇଛି। କହଳ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମର ଗଇଁଠା ଗୁଳା ବନେଇଦେଲେ ଅଟକାଳି ପାଇଁ ଯୋଗାଡ଼ିବା। ମାଉସୀର ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜଣେଇବ, ଖୁସି ଲାଗିବ ମୋତେ। ଅଟକାଳି ବନେଇବା ପାଇଁ କଡ଼େଇଟି ଗ୍ୟାସ୍ ଉପରେ ବସେଇବା। ତାଥିରେ ଘିଅ ଚାମଚେ, ତେଜପତ୍ର, ଗୋଲମରିଚ ପକେଇବା। ତାପରେ କାଜୁ ବାଦାମ ପକେଇବା, ଭାଜିବା। ଯେଉଁ ଗିନାରେ ଚାଉଳ ମାପିଥିଲେ ସେଇ ଗିନାରେ କ୍ଷୀର ଗିନେ, 2 ଗିନା ପାଣି ଦେଇକିରି ତାକୁ ଫୁଟିବାକୁ ଛାଡ଼ିବା। ଲୁଣ ଟିକେ ପକେଇ ଗୁଜୁରାତି ଗୁଣ୍ଡ ଅଳ୍ପ ପକେଇବା। ମୁଁ ଏଇଟା ଗୁଡ଼ରେ ବନେଇଛି, ମୋ ଚ୍ୟାନେଲରେ ଚିନିରେ ବନେଇବାର ଅଛି। ଏଥର କ୍ଷୀର ପାଣି ଫୁଟିଲା ପରେ ବନେଇଥିବା ଗଇଁଠା ଗୁଳା, ନଡ଼ିଆ, ଗୁଡ଼ ସବୁ ପକେଇକିରି ଘାଣ୍ଟିବା। ଅଟକାଳିଟି ଥଣ୍ଡା ହେଇଗଲେ ବଉଳ ପକେଇକିରି ପୂଜା କରିବା। ଘର ଘରିଷ୍ଠ ଲକ୍ଷ୍ମୀ ନାରାୟଣ। ଗଇଁଠାଟା ଫୁଟି ଆଇଲା ପରେ ଅଳ୍ପ ଚାଉଳ ବଟା ସେଥିରେ ଗୋଳେଇକିରି ଘାଣ୍ଟିବା। ଏବେ ଆମର ତିଆରି ହେଇଗଲା ଅଟକାଳି।